ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ଫୁଡ଼୍ ଆଣ୍ଡ ଫିଟନେସ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହେଲ୍ଦି ନୋ ଅଏଲ୍ ରେସିପି। ତାହା ହେଉଛି କାବୁଲି ଚଣା ଓ ଆଳୁକୁ ନେଇ ମୁଁ ନୋ ଅଏଲ୍ ରେସିପି ବନେଇଛି। ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ମୋର ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ତାକୁ ପ୍ରେସ୍ କରିନେଲେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଯେଉଁ ନୋ ଅଏଲ୍ କାବୁଲି ଚଣା ରେସିପିଟିର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନୋ ଅଏଲ୍ କାବୁଲି ଚଣା ରେସିପି ବନାଇବା ପାଇଁ ମୁଁ ଏଇ କାବୁଲି ଚଣା ଗୁଡ଼ିକୁ ରାତି ସାରା ପାଣିରେ ଭିଜେଇ ନେଇଥିଲି। ଏହାକୁ ଏବେ ମୁଁ ଆଳୁ ସହିତ ପ୍ରେସର କୁକରରେ ସିଝେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗ୍ୟାସ୍ରେ ମୁଁ ଗ୍ୟାସ୍ ଲଗେଇ ପ୍ରେସର କୁକର ବସେଇ ନେଇଛି। ଏଥିରେ ଏବେ ମୁଁ କାବୁଲି ଚଣା ଦେଇଦେବି ସବୁ। ଏଥିରେ ମୁଁ ଏବେ ଆଳୁ ଆଉ ଚଣାକୁ ସବୁ ଦେଇଦେବି। ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇନେଲି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ଟିକେ ପାଣି ଦେଲି। କୁକରର କଭରଟି ଲଗାଇଦେବା। ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଟମାଟୋକୁ କାଟି ନେଇଛି, ଦାଲଚିନି କିଛି ଓ 4ଟି ଗୁଜୁରାତି ନେଇଛି, କିଛି ଅଦା ରସୁଣ ନେଇଛି, ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, କିଛି ଧଣିଆ ପତ୍ର ଏଠି ମୁଁ ନେଇଛି। ଏବେ ଆମେ ଗ୍ରାଇଣ୍ଡରରେ ଅଦା, ରସୁଣ, କଟା ପିଆଜ ଓ ଟମାଟୋକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର 3ଟି ହୁଇସିଲ୍ ମାରି ସାରିଛି। ଏବେ ମୋର କାବୁଲି ବୁଟଟି ସମ୍ପୂର୍ଣ୍ଣ ଭାବେ ହୋଇଯାଇଥିବ। ଏବେ ମୁଁ ଏହାକୁ ଗୋଟେ ବାଉଲକୁ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ 1 ସ୍ପୁନ୍ ଜିରା ପକାଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ଗୋଟେ ଟମାଟୋକୁ ମୁଁ ଭଲ ଭାବେ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଜିରା ଆମର ଭଲ ଭାବେ ଗରମ ହୋଇଯାଇଛି। ଏଥିରେ ମୁଁ ଏବେ ଟମାଟୋ ପ୍ୟୁରିଟିକୁ ଢାଳି ନେଲି। ଫ୍ରେଣ୍ଡସ୍, ଏଥିରେ ମୁଁ 1 ସ୍ପୁନ୍ କାଶ୍ମୀର ଚିଲି ଦେଲି। ଏଥିରେ ମୁଁ ଏବେ ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେଲି। ଏହାକୁ ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ ଗୋଟେ ବାଉଲ୍ ପାଣି ଦେଇଦେବି। ଦେଲେ ଅଦା, ରସୁଣ, ପିଆଜ ଆମର ଭଲ ଭାବେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ଆମର ଏବେ କେତେ ସୁନ୍ଦର ଫୁଟୁଛି। ଏହାକୁ ଆମେ ବହୁତ ସମୟ ଧରି ଫୁଟେଇବା। ଦେଲେ ଏଥିରେ ଅଦା, ରସୁଣ, ପିଆଜର ଯେଉଁ କଞ୍ଚା ସ୍ମେଲ୍ଟି ରହିବ ନାହିଁ। କଞ୍ଚା ସ୍ମେଲ୍ଟି ନ ରହିଲେ ଜାଣିବା ଆମର ମସଲାଟି ଭଲ ଭାବେ ହେଇଯାଇଛି। ଏଥିରେ ମୁଁ ଏବେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ମୁଁ ଏଥିରେ ଆଦୌ ବି ଅଏଲ୍ ୟୁଜ୍ କରିନାହିଁ, ଗୋଟେ ବି ଡ୍ରପ୍ ଅଏଲ୍ ୟୁଜ୍ କରିନାହିଁ ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡ ଦେଲି। ଆପଣମାନଙ୍କୁ ଯେତିକି ଲଙ୍କା ଖାଇବାକୁ ଭଲ ଲାଗେ, ସେଇ ଅନୁସାରେ ହିଁ ଲଙ୍କା ଗୁଣ୍ଡ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ବାଉଲ୍ ପାଣି ଦେଇଥିଲି। ମସଲାଟି ମୋର ସମ୍ପୂର୍ଣ୍ଣ ଭାବେ ହେଇନାହିଁ, ସେଥିପାଇଁ ମୁଁ ଏଥିରେ ଆଉ ହାଫ୍ ବାଉଲ୍ ପାଣି ଦେଲି। ଏବେ ଏହାକୁ ଆମେ ମିକ୍ସ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ 1 ସ୍ପୁନ୍ ଧଣିଆ ଗୁଣ୍ଡ ଦେଲି, 1 ସ୍ପୁନ୍ କରି ପାଉଡ଼ର ଦେଲି। ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବା। ଟିକେ ଏଥିରେ ଅଳ୍ପ ଟିକେ କଟା ଧଣିଆ ପତ୍ର ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଏଥିରେ ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲ୍ ଆଉ ଆସୁନାହିଁ। ଏଥିରେ ମୁଁ ଏବେ କାବୁଲି ବୁଟ ଆଳୁକୁ ମିକ୍ସ କରିନେବି। ଏହାକୁ ଏବେ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଦେଖିଲେ ତ ଫ୍ରେଣ୍ଡସ୍, ଏଥିରେ ମୁଁ ଗୋଟେ ବି ଡ୍ରପ୍ ଅଏଲ୍ ୟୁଜ୍ କରିନାହିଁ। ସମ୍ପୂର୍ଣ୍ଣ ଭାବେ ନୋ ଅଏଲ୍ ରେସିପି ମୁଁ ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା, କାବୁଲି ବୁଟ, ଆଳୁ ସମ୍ପୂର୍ଣ୍ଣ ଭାବେ ମିକ୍ସ ହେଇଯାଇଛି। ଏଥିରେ ମୁଁ ଏବେ ପାଣି ଦେବି। ଆପଣମାନଙ୍କୁ ଯେମିତି ଭଲ ଲାଗେ, ଯଦି ଶୁଖିଲା ଖାଇବାକୁ ଭଲ ଲାଗେ ତାହେଲେ ଶୁଖିଲା ରଖିବେ, ଅଳ୍ପ ପାଣି ଦେବେ। ଯଦି ଆପଣ ଟିକେ ପାଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ବେଶୀ ପାଣି ଦେଇପାରିବେ। ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଦାଲଚିନି, ଗୁଜୁରାତିକି ଯେଉଁ ଗୁଣ୍ଡ କରିକି ରଖିଥିଲି, ଏହାକୁ ଏବେ ମୁଁ ମିକ୍ସ କରିଦେଲି। ଏହାକୁ ଏବେ ଭଲ ଭାବେ ମିକ୍ସ କରିନେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଏବେ 2 ମିନିଟ୍ ପାଇଁ କଭର୍ ଦେଇଦେବା। ଏହାକୁ ଏବେ ମୁଁ କଭର୍ ବାହାର କରିନେବି। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ହେଇଛି। ଏହାକୁ ଆପଣ ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏବେ ମୁଁ ଗୋଟେ ବାଉଲକୁ ବାହାର କରି, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ନୋ ଅଏଲ୍ କାବୁଲି ଚଣା ରେସିପିଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଆଦୌ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Take care.